ପତିତ ପାବନ ବାନାକୁ ଟିକେ ଚାହିଁକିରି ରହିଯିବେ। ମନ୍ଦିରକୁ ଆସିବେ, ଏକାନ୍ତ ଜାଗା ଟିକେ ଖୋଜିବେ, ଏକାନ୍ତ ଜାଗାରେ ଛିଡ଼ା ହେଇକିରି ପତିତ ପାବନ ବାନାକୁ ଚାହିଁକିରି ରହିବେ। 5 ମିନିଟ୍, 10 ମିନିଟ୍ ଚାହିଁକିରି ରହିବେ ଓ ଦେଖିବେ ମନ ଏତେ ସ୍ଥିର ହେଇଯିବ, ମନକୁ ଏତେ ଆନନ୍ଦ ଲାଗିବ। କାଳୀ ମେଢ଼ କମ୍ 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 କାଳ ମାଳା ବିକ ଭଗବତୀ କାଳୀଙ୍କର ଇଏ ଘୋର ଭୟଙ୍କର ରୂପ ଦେଖନ୍ତୁ। ରାକ୍ଷସମାନଙ୍କୁ ବଧ କରିବା ପାଇଁ ମାଙ୍କର ଇଏ ଧରିଛନ୍ତି ବାମ ହସ୍ତରେ ନରମୁଣ୍ଡ ଏବଂ ଖଣ୍ଡା ଧରିଛନ୍ତି, ଖର୍ପର ଧାରଣ କରିଛନ୍ତି। ଖଣ୍ଡା ଖରପର ଧାରିଣୀ, ସର୍ବଶତ୍ରୁ ବିନାଶିନୀ ମା, ଘେନ ମୋର ନିବେଦନ, ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ଭଗବତୀ ଦୟା କର। କାଳୀଙ୍କର ରୂପ ଏମିତି ଦେଖୁଛନ୍ତି, କିନ୍ତୁ କାଳୀଙ୍କ ଠାରୁ କରୁଣାମୟୀ କିଏ ଅଛି? କାଳୀଙ୍କ ଠାରୁ କୃପାମୟୀ କିଏ ଅଛି? କିଏ କହେ କାଳୀ ଖାଇ ଦିଅନ୍ତି, କିଏ କହେ କାଳୀ ଶୋଷି ଦିଅନ୍ତି, କିଏ କେତେ ଭ୍ରାନ୍ତ ଧାରଣା ଅଛି। କିନ୍ତୁ କାଳୀ ଯାହା ଉପରେ କରୁଣା ଢାଳି ଦିଅନ୍ତି ନା, ସିଏ ବିଜୟ ହେଇଯାଏ। କବି ସୂର୍ଯ୍ୟ ବଳଦେବ ରଥ ଜେଜେଙ୍କର ଇଚ୍ଛାରେ ଯେତେବେଳେ କାଳୀଙ୍କୁ କ୍ଷୀର ଅର୍ପଣ କରିଛନ୍ତି, ଖାଇଲେ ଖାଅ ଠାକୁରାଣୀ, ଜେଜେଙ୍କୁ ହୋଇଛି ଜର, ପୂଜା ମନ୍ତ୍ର ଜାଣିନି ମୁଁ, ଜେଜେଙ୍କୁ ହୋଇଛି ଜର, ଖାଇଲେ ଖାଅ ଠାକୁରାଣୀ, ନ ଖାଇଲେ ମର। କବି ସୂର୍ଯ୍ୟ ବଳଦେବ ରଥଙ୍କର ଇଏ ବାଳକ ଅବସ୍ଥାର ସମୟ, ଶିଶୁ ଅବସ୍ଥାର ସମୟ। ଭଗବତୀ କାଳୀ ମୂର୍ତ୍ତିଙ୍କୁ ଯେତେବେଳେ ଜେଜେଙ୍କୁ ଜର ହେଇଛି, ପୂଜା କରିବା ପାଇଁ ପଠେଇଛନ୍ତି। ଜେଜେ ଯାଇଛନ୍ତି, ମନ୍ତ୍ର ଜାଣିନାହାନ୍ତି। ପୂଜା ମନ୍ତ୍ର ଜାଣିନି ମା, ଜେଜେଙ୍କୁ ହେଇଛି ଜର, ଖାଇଲେ ଖାଅ ଠାକୁରାଣୀ, ନ ଖାଇଲେ ମର। ଏହିପରି ଭାବ ଦେଖି ଭଗବତୀ ସିଂହାସନରୁ ଓହ୍ଲେଇ ଆସିଲେ। ପିଙ୍ଗଣରେ ଯେଉଁ କ୍ଷୀର ଭୋଗ କରିବାକୁ ନେଇଥିଲେ, ସେ କ୍ଷୀରକୁ ସେ ପାନ କଲେ। ଭଗବତୀ କାଳୀ ଦେଖୁଥାଏ ଛୋଟିଆ ପିଲାଟି ଏବଂ ମା କାଳୀଙ୍କ କୃପାରେ କବି ପଣେ ରବି ତଳେ ଆଉ କିଏ କବି ଅଛି? ସୂର୍ଯ୍ୟଙ୍କ ତଳେ କବି ସୂର୍ଯ୍ୟ ବଳଦେବ ରଥ। ସେ ହେଉଛନ୍ତି କବିମାନଙ୍କର ସୂର୍ଯ୍ୟ। ଇଏ ଉପାଧି ପ୍ରାପ୍ତ। ତେଣୁ ସିଏ ମା ଭଗବତୀ କାଳୀଙ୍କର କୃପା। ଏବଂ ଇଏ କେଉଁ ରୂପ? ହେଉଛନ୍ତି ସହସ୍ରାର୍ଜୁନ। ଏବଂ ସ୍ୱତନ୍ତ୍ର ଭାବରେ ଆମେ ଦଶ ଅବତାର ରୂପ ଆମେ ଦେଖୁଛେ। ଦେଖନ୍ତୁ କି ଦଶ ଅବତାର, କାରଣ ଇଏ ସାହିଜାତରେ ଇଏ ଦଶ ଅବତାରର ରୂପକୁ ଦେଖନ୍ତୁ। ମୀନ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ହଳଧର, ବୁଦ୍ଧ, କଳ୍କି, କେଶବ ଧୃତ ଦଶବିଧ ରୂପ, ଜୟ ଜଗଦୀଶ ହରେ। ଇଏ ସ୍ୱତନ୍ତ୍ର ଭାବରେ ତାଙ୍କର ନୃତ୍ୟକୁ ଦେଖନ୍ତୁ। ଧନୁ ଧରିଛନ୍ତି, ଧନୁ ସହିତ ସେ ମଧ୍ୟ ଧରିଛନ୍ତି କ'ଣ? ପାର୍ଶ୍ୱ ଧରିଛନ୍ତି, ପରଶୁ। ଭକ୍ତମାନେ ସାହି ଯାତ୍ରୀ, ସାହି ଯାତ୍ରୁଆମାନେ, ଯେଉଁମାନଙ୍କୁ ନିଦ ଲାଗିବ ନାହିଁ, କାରଣ ସାହି ଗଳି କନ୍ଦିରେ ବାଦ୍ୟ ବାଜା ଏ ଧ୍ୱନି ଚାଲିଥିବ, ଇଏ ନିଦ ଆସିବ ନାହିଁ। ତେଣୁ ଇଏ ସାହିଜାତ ନିଦ ଆସିବାର ଯାତ୍ରା, ନିଦ ନ ଆସିବାର କାଳି, ଇଏ ସ୍ୱତନ୍ତ୍ର ଭାବରେ ଏସବୁ ଯାତ୍ରା ହେଇଥାଏ। ଆପଣମାନେ ଦେଖୁଥିଲେ ଗତକାଲି କାଳିକା ଦେବୀ ସାହି ରାମ ଜନ୍ମ ପ୍ରସ୍ତାବ, ଆଉ ହରଚଣ୍ଡୀ ସାହି ନାକ କାନ। ନାକ କାନ କିଏ ନା ସୁବାହୁ ମାରିଚ। ଏ ଦଶାବତାର ମେଢ଼ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦଶାବତାର କିପରି ଭାବରେ ତାଙ୍କର ନୃତ୍ୟ ଜାରି ରଖିଛନ୍ତି, ପାଦ ପଡ଼ୁଛି, ଉଠୁଛି ସ୍ୱତନ୍ତ୍ର ଭାବରେ। ଏବଂ ଆଜି ମାରିଚ ବାହୁ, ବାହୁ କଙ୍କୁ ମାରିଚ, ସୁବାହୁ, ସୁବାହୁ ମାରିଚ, ଇଏ ୟାଙ୍କୁ କୁହାଯାଏ ନାକ କାନ। କି ନାଚ! ଇଏ ନାଚ ଭିତରେ ହେ ହେର ଧ୍ୱନି ଚାଲିଥିବ ଆଉ ହରିବୋଲରେ ଏଇ ଯୋଉ ଧ୍ୱନି ପଡ଼ିଯିବ, ମନ ଆନନ୍ଦ। Like, comment, and subscribe.